ପ୍ରକୃତି କେତେ ନୀଳାମୟୀ। ଗାଁର ପରିବେଶ ସତରେ ଏ ଜୀବନରେ ପ୍ରାଣ ଭରି ଦେଉଛି। ସେଥିରେ ମଝିରେ ମଝିରେ ପକ୍ଷୀମାନଙ୍କର ରାବ ସତରେ ମନକୁ ସ୍ତବ୍ଧ କରିଦେଉଛି। ଆକାଶରେ ଏ ସୁନ୍ଦର ଦୃଶ୍ୟ ଦେଖିଲା ପରେ ଲାଗୁଛି ଅନେକ ଦୁଃଖ ଯେମିତି ଭୁଲି ହେଇଗଲା। ଗାଁ ପରିବେଶର ମଜା କିଛି ଅଲଗା, ଯାହାକି ସହରୀ ପରିବେଶରେ ମିଳିନଥାଏ। ସେଥିପାଇଁ ତ ଯେଉଁମାନେ ଗାଁରେ ଜନ୍ମ ହେଇଛନ୍ତି ସେମାନେ ବହୁତ ଭାଗ୍ୟବାନ। ସୁସ୍ଥ ପରିବେଶ, ସୁସ୍ଥ ବାୟୁ ଏବଂ ମନଲୋଭା ଦୃଶ୍ୟ ନେଇ ଜୀବନରେ ବହୁତ ଖୁସି ମିଳିବ। ଅନେକ ଦୁଃଖ ଦୂର ହୋଇଯିବ। ଏ ପରିବେଶକୁ ଥରେ ଦେଖିଲେ ମନେ ପଡ଼ିଯିବ, ଆହା ମୁଁ ମୋ ଗାଁରେ ସବୁବେଳେ ରୁହନ୍ତି କି।